ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ବାହାରିଲୁ ଶ୍ରୀ ସିଦ୍ଧ ବଳଦେବଜୀଉ ଦର୍ଶନ କରିବା ପାଇଁ। ଆମ ଘରଠାରୁ ମନ୍ଦିର 30 କିଲୋମିଟର ଲାଗେ, ସେଥିପାଇଁ ଆମେ ବାହାରି ପଡ଼ିଲୁ। ଯାଇ ବଡ଼ ଦାଣ୍ଡରେ ପହଞ୍ଚି ଗାଡ଼ିକୁ ପାର୍କିଂ କଲୁ ଆଉ ସିଧା ଚାଲିଲୁ ମନ୍ଦିର ଅବସରରେ। ସେ ମନ୍ଦିର ପାଖକୁ ଯାଇ ପ୍ରଥମେ ଆଗେ ଗରୁଡ଼ ସ୍ତମ୍ଭ ପାଖରେ ନମସ୍କାର କଲୁ, ତାପରେ ଭିତରକୁ ଗଲୁ। ଭିତରକୁ ଗଲା ବାଟରେ ନନା ଆମକୁ ପଚାରିଲେ କେଉଁଠାରୁ ଆସିଛ ବୋଲି, ଆଉ କହିକି ଭିତରକୁ ପୁଣି ଥରେ ଆମକୁ ଛାଡ଼ିଲେ। ଯେହେତୁ ଏଠି ଠାକୁର ନାହାନ୍ତି, ଠାକୁର ମାଉସୀ ମା ଘରେ ଅଛନ୍ତି, ସେଥିପାଇଁ ଆମକୁ ନନା କହିଲେ ମନ୍ଦିର ଚାରିପଟ ଭ୍ରମଣ କରିକି ଆସ। ଆମେ ସମସ୍ତେ ମିଶି ମନ୍ଦିର ଚାରିପଟେ ବୁଲି ଆସିଲୁ। ଦେଖିପାରୁଥିବେ, ଆମେ ମନ୍ଦିର ଚାରିପଟେ ବୁଲି ଆସିଲୁ। ଆଉ ମନ୍ଦିର ଚାରିପଟେ ବୁଲି ଆସିବା ପରେ ବହୁତ ଶାନ୍ତି ମିଳିଲା ଆମକୁ। ଆଉ ବାଟରେ ଆମେ ଜଗନ୍ନାଥଙ୍କୁ ଦର୍ଶନ କରେଇଲୁ। ଗାଡ଼ି ନେଇ ପୁଣି ସିଧା ବାହାରିଲୁ ମାଉସୀ ମା ମନ୍ଦିର ଆଡ଼େ। ଦେଖିପାରୁଥିବେ, ଏଇଠୁ ଥାଇ ଆମେ ବି ଦେଖିପାରୁଛୁ, ରଥ ବି ଦେଖାଯାଉଛି। ଯାହା ହଉ, ଆମେ ରଥ ବି ଏଥର ଦେଖିପାରିବା। ଆମେ ଆସି ମନ୍ଦିର ନିକଟରେ ପହଞ୍ଚିଗଲୁ ଆଉ ସେଠି ବି ଗାଡ଼ି ପାର୍କିଂ କଲୁ ଆଉ ଭିତରକୁ ଚାଲିଲୁ ରଥ ଦେଖିବା ପାଇଁ। ଦେଖିପାରୁଥିବେ ରଥକୁ, ଆମେ ରଥ ଉପରେ ଚଢ଼ିଲୁ ଆଉ ଠାକୁରଙ୍କର ତିନି ପାଦୁକାକୁ ଦର୍ଶନ କଲୁ। ଆଉ ନନା କହିଲେ ରଥର ଚାରିପଟେ ବି ବୁଲି ଆସ। ବଳଦେବଜୀଉଙ୍କୁ ଆମେ ଦର୍ଶନ ସେଠାରେ ବୁଲି କରିବା ପାଇଁ ଆସିଲୁ। ମନ୍ଦିର ଭିତରକୁ ମଧ୍ୟ ଗଲୁ, ହେଲେ ମନ୍ଦିର ଭିତରେ ମୋବାଇଲ ଆଲାଉ ନଥିବାରୁ ମୁଁ ଆଉ ସେଠାରେ ଭିଡ଼ିଓ ବନେଇ ପାରିଲି ନାହିଁ। ଶେଷରେ ମହାପ୍ରଭୁଙ୍କ ପ୍ରସାଦ ଖାଇଲୁ, ବହୁତ ଶାନ୍ତି ଲାଗିଲା।